ଯାଇକି ଶୋଇପଡ଼ିବି ଘରେ 3 ଦିନ 4 ଦିନ କଣ୍ଟିନ୍ୟୁ। ପରଦିନ ରାତି 11ଟାରୁ ଉଠି ଯାଇଥିଲି ଅଫଲାଇନ୍ରେ, ଦିନ 3ଟା ଯାଏଁ ସେଠି ଟିକେଟ୍ ପାଇଲିନି। ତାପରେ ସେଠୁ 3:30ରୁ ଆସିକି ଏଠି ଅନଲାଇନ୍ ପାଇଁ ଠିଆ ହେଲି, 7ଟା ଯାଏଁ ଏଠି ବି ଟିକେଟ୍ ପାଇଲିନି। ତାପରେ ଏବେ ପୁଣି ସକାଳ ଆସିକି ଠିଆ ହେଇଛି, ଏବେ ଟିକେଟ୍ ନ ପାଇଲେ ଯାଇକି ଶୋଇପଡ଼ିବି ଘରେ 3 ଦିନ 4 ଦିନ କଣ୍ଟିନ୍ୟୁ। ଆଉ ଆମ ପଛରେ ଲୋକ ଆସିକି ଟିକେଟ୍ ନେଇକି ଯାଇଛନ୍ତି, ଆମେ ତାଙ୍କ ପୂର୍ବରୁ ନେଇପାରିଲୁନି ଟିକେଟ୍ ପୁରା। ଆଉ ଆଉ ଅଫଲାଇନ୍ ଟିକେଟ୍ କରିବା ପାଇଁ ଓସିଏ ମାନେ ମ୍ୟାନେଜମେଣ୍ଟ ବହୁତ ଖରାପ, ମାନେ ଟିକେଟ୍ କରିବା ବ୍ୟବସ୍ଥା ମାନେ ମାନେ ରାତି 11ଟାରୁ ଯେଉଁ ଯାଇଛନ୍ତି ସେ ଟିକେଟ୍ ପାଇନାହାନ୍ତି, କିନ୍ତୁ ଦିନ 10ଟାରେ ଆସିକି ଦିନ 2ଟା ଭିତରେ ଟିକେଟ୍ ନେଇକି ଲୋକ ଯାଇଛନ୍ତି।